Hi everyone, welcome to Learn with Saptashikha. ଆଜି ଆମେ ଆଲୋଚନା କରୁଛେ ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧର ଯାହାବି ସମ୍ଭାବ୍ୟ ଆମର MCQs ରହିବ ସେ ସବୁକୁ ଆମେ ଆଲୋଚନା କରିବା। ତ ଆମେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ରହିଛି କି ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧର ପ୍ରାବନ୍ଧିକ କିଏ? ତ ଏ ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ସି, ଶରତ କୁମାର ମହାନ୍ତି। ନେକ୍ସଟ କ୍ୱେଶ୍ଚନ ନମ୍ବର 2, ନିମ୍ନଲିଖିତ ପୁସ୍ତକ ଗୁଡ଼ିକ ମଧ୍ୟରୁ କେଉଁଟି ଶରତ କୁମାର ମହାନ୍ତିଙ୍କ ଦ୍ୱାରା ରଚିତ ବିଜ୍ଞାନ ବିଷୟକ ପ୍ରବନ୍ଧ ସଂକଳନ ନୁହେଁ? ତ ଏ ପ୍ରଶ୍ନର ଉତ୍ତର ହେଇଯିବ ସଂସ୍କୃତି ଅପସଂସ୍କୃତି, ଅପସନ୍ ଡି। କ୍ୱେଶ୍ଚନ ନମ୍ବର 3, ପିତା ବିଶ୍ୱନାଥ ଦତ୍ତଙ୍କ ମୃତ୍ୟୁ ବେଳକୁ ନରେନଙ୍କୁ କେତେ ବର୍ଷ ହୋଇଥିଲା? ତ ଆମେ ପ୍ରବନ୍ଧରେ ପଢ଼ିଛେ କି ଯେତେବେଳେ ଶ୍ରୀରାମକୃଷ୍ଣଙ୍କ ମୃତ୍ୟୁ ହେଇଥିଲା ସେତେବେଳେ ନରେନ ମାତ୍ର 22 ବର୍ଷର ଅନଭିଜ୍ଞ ବାଳକ ଥିଲେ, ଯୁବକ ଥିଲେ। ତ ସେଇ ଅନୁସାରେ ପୁଣି କୁହାହେଇଛି କି ଗୋଟେ ବର୍ଷ ପୂର୍ବରୁ ଯେବେ ତାଙ୍କ ଗୁରୁଙ୍କ ଦେହାନ୍ତ ହେଇଛି ତାର ଗୋଟେ ବର୍ଷ ପୂର୍ବରୁ ତାଙ୍କ ପିତା ବିଶ୍ୱନାଥ ଦତ୍ତଙ୍କ ମଧ୍ୟ ମୃତ୍ୟୁ ହେଇଥିଲା। ତ ସେଇ ଅନୁସାରେ ଯଦି ପିତା ବିଶ୍ୱନାଥ ଦତ୍ତଙ୍କ ମୃତ୍ୟୁ ବେଳକୁ ନରେନଙ୍କୁ କେତେ ବର୍ଷ ହୋଇଥିଲା ନା ଅପସନ୍ ବି 21 ବର୍ଷ, କିନ୍ତୁ ତାଙ୍କ ଗୁରୁଙ୍କ ମୃତ୍ୟୁ ବେଳକୁ ତାଙ୍କୁ 22 ବର୍ଷ ବୟସ ହୋଇଥିଲା। ତ ଅପସନ୍ ବି ହେବ ରାଇଟ୍। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 4, ନୈନିତାଲରେ ସ୍ୱାମୀଜୀ ନିବେଦିତାଙ୍କୁ କାହା କଥା କହିଥିଲେ? ତ ନୈନିତାଲରେ ସ୍ୱାମୀଜୀ ନିବେଦିତାଙ୍କୁ ଗାଜିପୁରର ବାଇଜୀଙ୍କ କଥା କହିଥିଲେ। କ୍ୱେଶ୍ଚନ ନମ୍ବର 5 କୁ ଯିବା। ସ୍ୱାମୀ ପ୍ରେମାନନ୍ଦଙ୍କ ମାଙ୍କର ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ ଗୁରୁଭାଇଙ୍କ ସହିତ କେଉଁ ଗ୍ରାମକୁ ଯାଇଥିଲେ? ତ ୟାର ଆନ୍ସର ହେଇଯିବ ଅପସନ୍ ସି, ଆଣ୍ଟପୁର। ନେକ୍ସଟ କ୍ୱେଶ୍ଚନ ନମ୍ବର 6, ତେବେ ବର୍ତ୍ତମାନ ଠାରୁ ଏସବୁର ତାଲା ବନ୍ଦ ହେଲା ଓ ଚାବି ମୋ ପାଖରେ ରହିଲା, ଏହା କାହାର ଉକ୍ତି ଥିଲା? ଏହା ଉକ୍ତି ଥିଲା ଗୁରୁ ରାମକୃଷ୍ଣଙ୍କର। ବିବେକାନନ୍ଦ କେତେ ମସିହାରେ ଦ୍ୱିତୀୟ ଥର ଭ୍ରମଣରେ ଯାଇଥିଲେ? ତ ପ୍ରଥମ ଭ୍ରମଣରେ ସେ ବାହାରିଥିଲେ 1886ରେ ଏବଂ ଦ୍ୱିତୀୟ ଥର ସେ ଯେତେବେଳେ ଯାଇଥିଲେ 2 ବର୍ଷ ପରେ 1888 ମସିହାରେ, ଅପସନ୍ ଏ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 8, ବିବେକାନନ୍ଦଙ୍କୁ ଦେଖି ବାଘ କ'ଣ କଲା? ବାଘ ଅପସନ୍ ଡି ତା ବାଟରେ ଗଲା। କାହାକୁ ଦେଖିବା ପରେ ବିବେକାନନ୍ଦ ସମ୍ବେଦନଶୀଳ ଓ ଉଦାର ହେଲେ? ମଣିଷକୁ, ଅପସନ୍ ଏ ହେଇଯିବ ରାଇଟ୍। ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 10, যেটা হচ্ছে ବିବେକାନନ୍ଦଙ୍କ ଉପରେ କ'ଣ ଗଭୀର ରେଖାପାତ କରିଥିଲା? ତ ଏଟା ହଉଛି ବିବେକାନନ୍ଦଙ୍କ ଉପରେ ଗଭୀର ରେଖାପାତ କରିଥିଲା ବାଇଜୀଙ୍କ। କ୍ୱେଶ୍ଚନ ନମ୍ବର 10 ର ଆନ୍ସର ଆମେ ବାଇଜୀଙ୍କ ସଙ୍ଗୀତ, ଏଇଟା ହେଇଯିବ କରେକ୍ଟ ଆନ୍ସର, ଅପସନ୍ ଡି। ଭୋକିଲା ମଣିଷଙ୍କୁ ଦେଖି ବିବେକାନନ୍ଦ ଯେଉଁ ନୂତନ ଜ୍ଞାନ ପାଇଥିଲେ ତାହା କ'ଣ ଥିଲା? ତ କ୍ୱେଶ୍ଚନ ନମ୍ବର 11 ର ଆନ୍ସର ହେଇଯିବ ଭୋକିଲା ମଣିଷକୁ ଦେଖି ବିବେକାନନ୍ଦ ଯେଉଁ ନୂତନ ଜ୍ଞାନଟି ପାଇଥିଲେ ସେଟା ହଉଛି ଅପସନ୍ ସି, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। କ୍ୱେଶ୍ଚନ ନମ୍ବର 12, ବରାହନଗରରେ ଶ୍ରୀ ରାମକୃଷ୍ଣଙ୍କ ଶିଷ୍ୟମାନେ କ'ଣ ଲଗାଇ ଭାତ ଖାଇଛନ୍ତି? ବରାହନଗରରେ ଯେତେବେଳେ ରହୁଥିଲେ ଶ୍ରୀ ରାମକୃଷ୍ଣଙ୍କ ଶିଷ୍ୟମାନେ ତାଙ୍କ ଦେହାନ୍ତ ପରେ ସେତେବେଳେ ସେମାନେ ଖାଇବାକୁ ସୁଦ୍ଧା ପାଉନଥିଲେ, ଅତି ଦୁଃଖ କଷ୍ଟରେ ସେମାନେ ରହିଥିଲେ। ତ ଅପସନ୍ ଡି ହେଇଯିବ ୟାର ଆନ୍ସର, କଇଁଚି, କାକୁଡ଼ି ପତ୍ର ସିଝା ଓ ଲୁଣ। ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 13, ଶ୍ରୀ ରାମକୃଷ୍ଣଙ୍କ ଶିଷ୍ୟମାନେ କିପରି ପରିବାରର ପିଲା ଥିଲେ? ତ ଶ୍ରୀ ରାମକୃଷ୍ଣଙ୍କ ଯୋଉ ଶିଷ୍ୟମାନେ ଥିଲେ, ତରୁଣ ଶିଷ୍ୟମାନେ, ସେମାନେ ସମସ୍ତେ ଥିଲେ ଉଚ୍ଚ ଶିକ୍ଷିତ ଓ ସ୍ୱଚ୍ଛଳ ବର୍ଗର ପିଲା। ତ ଅପସନ୍ ସି ହେବ ରାଇଟ୍।
ନେକ୍ସଟ କ୍ୱେଶ୍ଚିନ୍, ବହୁ ଦୁଃଖ କଷ୍ଟ ସତ୍ତ୍ୱେ ଶ୍ରୀ ରାମକୃଷ୍ଣଙ୍କ ଶିଷ୍ୟମାନଙ୍କୁ କିଏ ଏକାଠି କରି ରଖିଥିଲା? ତ ସେଟା ହେଇଯିବ ଅପସନ୍ ଡି, ଠାକୁରଙ୍କ ଆଦର୍ଶ ଓ ପ୍ରେମ। ବୁଲା ବାବାଜୀ ଦିନେ କେଉଁଠାକୁ ଫେରିବା ନିଶ୍ଚିତ? ୟାର ଆନ୍ସର ହବ ମଠକୁ, ଅପସନ୍ ବି। ମଣିଷ ପ୍ରକୃତ ଶତ୍ରୁ ବୋଲି ବିବେକାନନ୍ଦ ଭାବିଲେ। ମଣିଷର ପ୍ରକୃତ ଶତ୍ରୁ କିଏ ବୋଲି ବିବେକାନନ୍ଦ ଭାବିଲେ? ୟାର ଆନ୍ସର ହେଇଯିବ ଦାରିଦ୍ର୍ୟ, ଅପସନ୍ ସି। କ୍ୱେଶ୍ଚିନ୍ ନମ୍ବର 17, ସ୍ୱାମୀଜୀ ତାଦୃଶ ପଣ୍ଡିତ ନୁହନ୍ତି ଏକଥା ପଣ୍ଡିତମାନେ କହୁଥିବାର କିଏ ଶୁଣିଥିଲେ? ଏକଥା ଶୁଣିଥିଲେ ଅପସନ୍ ସି, ଶ୍ରଦ୍ଧାନନ୍ଦ। ସେତେବେଳକୁ ନରେନଙ୍କର ସମାଧି ଭଙ୍ଗ ହେଲା। ନରେନ ଥରେ କଣ ହେଲା କି ସମାଧିରେ ଲୀନ ହୋଇଗଲେ। ସେ ଶୁଭ ମୁହୂର୍ତ୍ତଟି ତାଙ୍କର ଆସିକି ଉପନୀତ ହେଲା ଏବଂ ସେ ସମାଧିରେ ଲୀନ ହେଲେ। ତାଙ୍କର ସମାଧି ଭଙ୍ଗ ହେଲା ରାତି 9ଟା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ରାମକୃଷ୍ଣଙ୍କ ମୃତ୍ୟୁ ବେଳକୁ ତାଙ୍କର ଶିଷ୍ୟମାନେ ସମାଜରେ କେଉଁ ଭାବରେ ପରିଚିତ ନଥିଲେ? ତ ଯେତେବେଳେ ରାମକୃଷ୍ଣଙ୍କ ମୃତ୍ୟୁ ହଉଛି ସେତେବେଳେ ତାଙ୍କ ଶିଷ୍ୟମାନଙ୍କୁ କେହି ବି ସନ୍ନ୍ୟାସୀ ରୂପରେ ଚିହ୍ନି ନଥିଲେ। ତ ଅପସନ୍ ସି ହେଇଯିବ ରାଇଟ୍। ନେକ୍ସଟ ଦେଖିବା, ନରେନ୍ଦ୍ର କାହା ମାଙ୍କର ନିମନ୍ତ୍ରଣ ରକ୍ଷା କରି ଆଣ୍ଟପୁରକୁ ଗଲେ? ଏହାର ଆନ୍ସର ହଉଛି ଅପସନ୍ ବି, ପ୍ରେମାନନ୍ଦ, ଯାହାଙ୍କର ହଉଛି ସନ୍ନ୍ୟାସ ନାମ ହଉଛି ସ୍ୱାମୀ ପ୍ରେମାନନ୍ଦ। ତାଙ୍କର ଯୋଉ ମୂଳ ନାମଟି ଥିଲା ସେଟା ହଉଛି ବାବୁରାମ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦିନେ ରାତିରେ ନରେନ୍ଦ୍ରନାଥ ଭାବ ବିହ୍ୱଳ ହୋଇ କାହା କଥା କହିବାକୁ ଲାଗିଲେ? ଏଟାର ଆନ୍ସର ହଉଛି ଯୀଶୁଙ୍କ କଥା କହିବାକୁ ଲାଗିଲେ, ଅପସନ୍ ସି। ନେକ୍ସଟ, କାହାଣୀ ଶୁଣି ସମସ୍ତେ କେଉଁ ଭାବରେ ଉଦ୍ବୁଦ୍ଧ ହୋଇ ସନ୍ନ୍ୟାସ ବ୍ରତ ଗ୍ରହଣ କରିବାକୁ ପ୍ରତିଜ୍ଞା କଲେ? ତ ଯୀଶୁଙ୍କ କାହାଣୀ ଶୁଣି ସମସ୍ତେ କେଉଁ ଭାବରେ? ଖ୍ରୀଷ୍ଟ ଭାବରେ ଉଦ୍ବୁଦ୍ଧ ହୋଇ ସନ୍ନ୍ୟାସ ବ୍ରତ ଗ୍ରହଣ କରିବାକୁ ପ୍ରତିଜ୍ଞା କଲେ। ନରେନଙ୍କ ସମେତ 16 ଜଣ ଶିଷ୍ୟ କେବେ ସନ୍ନ୍ୟାସ ଗ୍ରହଣ କଲେ? ଏଟାର ଆନ୍ସର ହେଇଯିବ କ୍ୱେଶ୍ଚିନ୍ ଅପସନ୍ ନମ୍ବର ଏ, 1887 ଜାନୁଆରୀ ମାସରେ। ନବୀନ ସନ୍ନ୍ୟାସୀଗଣ ଜଣ ଜଣ ହୋଇ କେଉଁଆଡ଼େ ବାହାରିଗଲେ? ତ ଜଣ ଜଣ ହୋଇ ସେମାନେ ବାହାରିଲେ ତୀର୍ଥଯାତ୍ରାରେ, ଅପସନ୍ ବି ହେଇଯିବ ରାଇଟ୍। ସନ୍ନ୍ୟାସ ଧର୍ମ ଗ୍ରହଣ ପରେ ପ୍ରଥମ 2 ବର୍ଷ ନରେନ କେଉଁ କାମରେ ଲାଗି ପଡ଼ିଲେ? ଏହାର ଆନ୍ସର ହଉଛି ଅପସନ୍ ସି, ମଠର ସଂଗଠନ କାମରେ ସେ ଲାଗି ପଡ଼ିଲେ। କ୍ୱେଶ୍ଚିନ୍ ନମ୍ବର 26, କଣ କହି କର୍ତ୍ତୃତ୍ୱ ଜାରି କରିବାକୁ ରାମକୃଷ୍ଣଙ୍କ ଶିଷ୍ୟମାନଙ୍କର ବାଟ ନଥିଲା? ରାମକୃଷ୍ଣଙ୍କ ଅନ୍ତେ ସେମାନେ ହଉଛନ୍ତି ଠାକୁରଙ୍କ ଶିଷ୍ୟ, ଏଇ କଥା କହି କର୍ତ୍ତୃତ୍ୱ ଜାରି କରିବାକୁ ମଧ୍ୟ ତାଙ୍କର ବାଟ ନଥିଲା। ଅପସନ୍ ସି ହେଇଯିବ ରାଇଟ୍। ନେକ୍ସଟ, ରାମକୃଷ୍ଣଙ୍କ କେଉଁ ଶିଷ୍ୟ ଯୁବ ଶିଷ୍ୟମାନଙ୍କୁ ତାଙ୍କ ପୁରୁଣା କୋଠାଟି ଛାଡ଼ି ଦେଇଥିଲେ? ତ ରାମକୃଷ୍ଣଙ୍କ ଜଣେ ଶିଷ୍ୟ ଥିଲେ ଯେ କି ଗୃହସ୍ଥ ଶିଷ୍ୟ, ସିଏ ଏଇ ତରୁଣ ଶିଷ୍ୟମାନଙ୍କୁ ତାଙ୍କର ଗୋଟେ ପୁରୁଣା କୋଠା ଛାଡ଼ି ଦେଇଥିଲେ। ସିଏ ହଉଛନ୍ତି ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର, ଅପସନ୍ ଡି। ବାବୁରାମଙ୍କ ସନ୍ନ୍ୟାସ ନାମ କଣ? ତ ବାବୁରାମଙ୍କ ସନ୍ନ୍ୟାସ ନାମ ହଉଛି ସ୍ୱାମୀ ପ୍ରେମାନନ୍ଦ, ଅପସନ୍ ଏ। ନରେନଙ୍କର ପିତା କିଏ? ନରେନଙ୍କ ପିତା ହଉଛନ୍ତି ବିଶ୍ୱନାଥ ଦତ୍ତ, ଅପସନ୍ ସି। ଶେଷରେ ବିବେକାନନ୍ଦ କଣ କରିବାକୁ ସ୍ଥିର କଲେ? ଶେଷରେ ସେ ସ୍ଥିର କଲେ କି ସେ ବିଦେଶ ଯାତ୍ରାରେ ବାହାରିବେ, ଅପସନ୍ ବି। କେଉଁମାନେ ବିବେକାନନ୍ଦଙ୍କୁ ଅତିଥି କରି ଆପଣାକୁ କୃତାର୍ଥ ମଣୁଥିଲେ? ତ ସେମାନେ ଥିଲେ ରାଜା ମହାରାଜା, ଯେଉଁମାନେ କି ବିବେକାନନ୍ଦଙ୍କୁ ଅତିଥି ରୂପେ ପାଇ ନିଜକୁ କୃତାର୍ଥ ମଣୁଥିଲେ। ତାଙ୍କୁ ତ ସମସ୍ତେ ନିଜର ଅତିଥି କରିବାକୁ ଚାହୁଁଥିଲେ, କିନ୍ତୁ ବିଶେଷ କରି ରାଜା ମହାରାଜା ମାନେ ନିଜକୁ ବହୁତ ଧନ୍ୟ ମଣୁଥିଲେ ଯେତେବେଳେ ବିବେକାନନ୍ଦଙ୍କୁ ଅତିଥି ରୂପରେ ପାଉଥିଲେ। କାହାର ଦୁଃଖ ନିଜ ଆଖିରେ ଦେଖି ବିବେକାନନ୍ଦଙ୍କର ହୃଦୟ ବିଗଳିତ ହେଲା? ସେଟା ହେବ ଭୋକିଲା ଲୋକର। ନେକ୍ସଟ, ବିବେକାନନ୍ଦ ଜଙ୍ଗଲରେ ପଶିବାର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା?
ତ ବିବେକାନନ୍ଦ ଜଙ୍ଗଲରେ ପଶିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ବାଘର ଆହାର ହେବା। ସେ ବାଘର ଆହାର ବା ଖାଦ୍ୟ ହେବାକୁ ଚାହୁଁଥିଲେ। ଯେତେବେଳେ ସେ ଦେଖିଲେ ଭୋକିଲା ଲୋକ ପାଇଁ, ଦୁଃଖୀ ଲୋକ ପାଇଁ ସେ କିଛି କରିପାରୁନାହାନ୍ତି, ତାଙ୍କ ହୃଦୟ ବିଗଳିତ ହେଲା ଆଉ ସେ ଜଙ୍ଗଲ ଭିତରକୁ ପଶିଗଲେ। ଆଉ ତାର ଉଦ୍ଦେଶ୍ୟ ଥିଲା କି ବାଘର ଆହାର ହେବା। ଅପସନ୍ ବି ହେଇଯିବ ରାଇଟ୍। ନେକ୍ସଟ କ୍ୱେଶ୍ଚନ, ନରେନ କେଉଁ କାର୍ଯ୍ୟକୁ ସହ୍ୟ କରିପାରୁନଥିଲେ? ତ ୟାର ଆନ୍ସର ହଉଛି ଅପସନ୍ ସି, ଉଚ୍ଚ ଆଦର୍ଶ ଓ ଶୁଦ୍ଧପୂତ ଜୀବନରୁ ସ୍ଖଳନକୁ ଦେଖି ସେ ଆଦୌ ସହ୍ୟ କରିପାରୁନଥିଲେ। ବିବେକାନନ୍ଦ ସମ୍ବର୍ଦ୍ଧନା ସଭାରେ କଣ ଦେଖି ରାଗିଗଲେ? ତ ୟାର ଆନ୍ସର ହେଇଯିବ ସମ୍ବର୍ଦ୍ଧନା ସଭା କିଏ ରଖିଥିଲେ? ଖେତରୀର ମହାରାଜା ରଖିଥିଲେ। ଆଉ ସେ ବାଇଜିର ଗୀତ ତାନ ପାଇଁ ପ୍ରସ୍ତୁତି ଦେଖିକି ସେ ସମ୍ବର୍ଦ୍ଧନାରେ ବିବେକାନନ୍ଦ ରାଗି ଯାଇଥିଲେ। ତ ଅପସନ୍ ସି ହେଇଯିବ ରାଇଟ୍। ବାଇଜିର କେଉଁ ଗୀତ ବିବେକାନନ୍ଦଙ୍କ ଉପରେ ଗଭୀର ରେଖାପାତ କରିଥିଲା? ସେ ସମ୍ବର୍ଦ୍ଧନା ସଭାରୁ ରାଗିକି ଉଠି ଯିବାକୁ ବସୁଥିଲେ, କିନ୍ତୁ ସେ ବାଇଜି ମୀରା ଭଜନରୁ ସୁର ଧରିଥିଲେ, ଯେଉଁ ମୀରା ଭଜନ ଶୁଣିବା ପରେ ବିବେକାନନ୍ଦଙ୍କ ଉପରେ ସେଟା ଗଭୀର ରେଖାପାତ କରିଥିଲା। ତ ୟାର ଆନ୍ସର ହବ ଅପସନ୍ ବି। ନରେନ କେଉଁ ରୂପରେ ଚିକାଗୋ ଚାଲିଗଲେ? ନରେନ ଚିକାଗୋ ଯେତେବେଳେ ଗଲେ ସେତେବେଳେ ସେ ବିବେକାନନ୍ଦ ରୂପରେ ଚିକାଗୋ ଗଲେ। ନେକ୍ସଟ, ଅଧ୍ୟୟନରୁ ଅର୍ଜିତ ଜ୍ଞାନ ଓ ଅଭିଜ୍ଞତା କେଉଁଥିରୁ ଜୀବନ୍ୟାସ ପାଇ କ୍ରିୟାଶୀଳ ହୁଏ? ତ ଆମେ ଅଧ୍ୟୟନରୁ ଯେଉଁ ଜ୍ଞାନକୁ ଅର୍ଜନ କରିଥାଉ ତା ସହିତ ଆମର ଅଭିଜ୍ଞତା ଯେଉଁ ଆମେ ପାଉ ସେଟା ଆମେ କେଉଁଥିରୁ ପାଉ? ଜୀବନର ନିବିଡ଼ ଅନୁଭୂତିରୁ ଆମେ ଯେଉଁ ଅଭିଜ୍ଞତାଟି ପାଉ ତା ଦ୍ୱାରା କଣ ହୁଏ? ଆମର ଅର୍ଜିତ ଜ୍ଞାନଟି ଜୀବନ୍ୟାସ ପାଇକି କ୍ରିୟାଶୀଳ ହେଇଯାଏ। ତ ୟାର ଆନ୍ସର ହବ ସି। ବିବେକାନନ୍ଦ କେଉଁମାନଙ୍କ ଠାରୁ ଜ୍ଞାନ ଆହରଣ କରିବାକୁ ଚେଷ୍ଟା କରିଛନ୍ତି? ତ ବିବେକାନନ୍ଦ ଯେଉଁଠାରେ ବି ଜ୍ଞାନୀ ଏବଂ ପଣ୍ଡିତ ବ୍ୟକ୍ତି ଦେଖିଛନ୍ତି ସେଠାରେ କଣ ଜ୍ଞାନ ଆହରଣ କରିବାକୁ ଚେଷ୍ଟା କରିଛନ୍ତି। ତ ଅପସନ୍ ବି ହେଇଯିବ ରାଇଟ୍। ନେକ୍ସଟ ଦେଖିବା, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏଇ ଉକ୍ତିଟି କାହାର ବୋଲି ଅନୁମାନ କରିବା ସ୍ୱାଭାବିକ? ଏଇଟା କାର୍ଲ ମାର୍କ୍ସଙ୍କର ଗୋଟେ ଉକ୍ତି ଥିଲା ବୋଲି ଅନୁମାନ କରିବା ସ୍ୱାଭାବିକ କଥା। କି ଭୋକିଲା ପେଟରେ ଧର୍ମର ଅନାବଶ୍ୟକ, କିନ୍ତୁ ଏଇ କଥାଟି ନରେନ ବହୁ ପୂର୍ବରୁ ରାମକୃଷ୍ଣଙ୍କ ମୁହଁରୁ ଏ କଥାଟି ଶୁଣିଥିଲେ କି ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ମଠର ସଂଗଠନ କାମରେ ନରେନଙ୍କ ସାଙ୍ଗରେ କିଏ ରହିଥିଲେ? ନରେନଙ୍କ ସାଙ୍ଗରେ ଯିଏ ରହିଥିଲେ ସେ ହେଉଛନ୍ତି ରାମକୃଷ୍ଣାନନ୍ଦ। ବିବେକାନନ୍ଦ କେଉଁ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କଲେ? ତ ପ୍ରଥମେ ସେ ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରିଥିଲେ। ଅପସନ୍ ସି। ଶରତ ଚନ୍ଦ୍ର ଗୁପ୍ତ କେଉଁ ଷ୍ଟେସନରେ ଷ୍ଟେସନ ମାଷ୍ଟର ଥିଲେ? ତ ସେ ଥିଲେ ଅପସନ୍ ସି, ହାଥରାସ ନାମକ ଏକ ଛୋଟ ଷ୍ଟେସନର ଷ୍ଟେସନ ମାଷ୍ଟର। ଶରତ ଚନ୍ଦ୍ର ଗୁପ୍ତ ଯିଏକି ସ୍ୱାମୀ ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ ହୋଇଥିଲେ ଏବଂ ସେ ଜଣେ ମଧ୍ୟ ବହୁତ ଯୋଗ୍ୟ ବ୍ୟକ୍ତି ଥିଲେ ଯିଏକି ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟ ହବାର ଯୋଗ୍ୟତା ମଧ୍ୟ ତାଙ୍କର ଥିଲା। ଶରତ ଚନ୍ଦ୍ର ଗୁପ୍ତ ସନ୍ନ୍ୟାସୀ ହେଲା ପରେ କେଉଁ ନାମରେ ପରିଚିତ ହେଲେ? ତ ଶରତ ଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମଟି ହେଉଛି ସ୍ୱାମୀ ସଦାନନ୍ଦ। ଅପସନ୍ ବି। ବିବେକାନନ୍ଦ ଓ ତାଙ୍କ ଶିଷ୍ୟ ସଦାନନ୍ଦ କାହିଁକି ବରାହନଗରକୁ ଫେରି ଆସିଲେ? ମାନେ ବୁଲି ବୁଲି ଭୋକିଲା ଲୋକର ଦୁଃଖକୁ ଅତି ନିକଟରୁ ଦେଖିଥିଲେ, ନିଜେ ମଧ୍ୟ ଅନାହାରରେ ଦିନ ଦିନ ତମାମ ରହିଥିଲେ। ତେଣୁ ଏମାନେ କଣ ହେଲା ନା ଅସୁସ୍ଥ ହୋଇ ପଡ଼ିଲେ। ବିବେକାନନ୍ଦ ଓ ତାଙ୍କ ଶିଷ୍ୟ ଯିଏ ସଦାନନ୍ଦ ସେମାନେ ଅସୁସ୍ଥ ହେବାରୁ ଅର୍ଥାତ୍ ଅପସନ୍ ସି ବେମାରରେ ପଡ଼ିବାରୁ ବରାହନଗରକୁ ଫେରି ଆସିଲେ। କେତେ ବର୍ଷ ପରେ ବିବେକାନନ୍ଦ ଦ୍ୱିତୀୟ ବାର ଭ୍ରମଣରେ ବାହାରିଲେ? ପ୍ରଥମେ ସେ ବାହାରିଥିଲେ 1886ରେ ଏବଂ ଦ୍ୱିତୀୟ ବାର ସେ ବାହାରିଥିଲେ 2 ବର୍ଷ ପରେ 1888ରେ। ତ ଆନ୍ସର ହେଇଯିବ ୟାର ଅପସନ୍ ବି। ଦ୍ୱିତୀୟ ବାର ସେ ଯେତେବେଳେ ବାହାରିଲେ ପ୍ରଥମ ବର୍ଷରୁ 2 ବର୍ଷ ପରେ ସେ ଦ୍ୱିତୀୟ ବାର ବାହାରିଛନ୍ତି। ତ ବିବେକାନନ୍ଦ କେଉଁ ବାଟ ଦେଇ ହରିଦ୍ୱାର ଗଲେ? ୟାର ଆନ୍ସର ହେଉଛି
ଅପସନ୍ ସି ଆଲାହାବାଦ ଓ ଗାଜିପୁର ଦେଇ। କ୍ୱେଶ୍ଚନ ନମ୍ବର 48 କେଉଁ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କ ବ୍ୟାକୁଳତା ଥିଲା? ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କ ବ୍ୟାକୁଳତା ଥିଲା। ନେକ୍ସଟ ତୃତୀୟ ଥର ବିବେକାନନ୍ଦ କିପରି ଦେଶ ସାରା ବୁଲିଲେ? ଯେତେବେଳେ ସେ ତୃତୀୟ ଥର ବାହାରିଲେ ସେତେବେଳେ ସେ ନିଜ ପାଦରେ ଚାଲି ଚାଲି ଦେଶ ସାରା ବୁଲିଥିଲେ। ଅପସନ୍ ଡି। ବିବେକାନନ୍ଦ ବିଶାଳ ଭାରତକୁ କେଉଁ ବେଶରେ ପରଖୁଥିଲେ? ବିବେକାନନ୍ଦ ବିଶାଳ ଭାରତକୁ ସନ୍ନ୍ୟାସୀ ବେଶରେ ପରଖୁଥିଲେ। ଅପସନ୍ ବି। ନେକ୍ସଟ ଦେଖିବା 51 କେଉଁ କଥା ନରେନଙ୍କର ଅନ୍ତରର ଦ୍ୱନ୍ଦ୍ୱକୁ ସମାଧାନ କରିଥିବ? ତ ଠାକୁରଙ୍କର ଯେ କଠୋର କଥା ଥିଲା, ନରେନ ଚାହୁଁଥିଲେ ସବୁବେଳେ ସମାଧିରେ ଲୀନ ହେବାକୁ, କିନ୍ତୁ ତାଙ୍କ ଗୁରୁ ରାମକୃଷ୍ଣ ଚାହୁଁଥିଲେ କି ସିଏ କ'ଣ ହୁଅନ୍ତୁ ନା ବିଶାଳ ବଟବୃକ୍ଷ ସାଜି ସେ ଅଗଣିତ ମଣିଷର ଏ ସମାଜର କଲ୍ୟାଣ କରନ୍ତୁ। ତ ତାଙ୍କର ସମାଧିରେ ଲୀନ ହେବାର ଇଚ୍ଛାକୁ ଦେଖି ଠାକୁର କଠୋର କଥା କହିଥିଲେ, ତାଙ୍କୁ ଧିକ୍କାର କରିଥିଲେ। ତ ଏହାର ଆନ୍ସର ହେବ ଅପସନ୍ ସି। ମଣିଷ ଉପରେ ନିର୍ଦ୍ଦିଷ୍ଟ ପ୍ରଭାବ ପକାଇବାର ଶକ୍ତି ହାସଲ କରିବାକୁ ପଣ କରି ବିବେକାନନ୍ଦ କେଉଁ ସ୍ଥାନ ତ୍ୟାଗ କରିଥିଲେ? ଏହାର ଆନ୍ସର ହେଇଯିବ ବରାହନଗର। ବରାହନଗର ଛାଡ଼ିଲା ପରେ ବିବେକାନନ୍ଦ କେଉଁଠାରେ କିଛି ଦିନ ରହିଥିଲେ? ତ ବରାହନଗର ଛାଡ଼ିଲା ପରେ ସେ କାଶୀରେ କିଛି ଦିନ ରହିଥିଲେ। ଅନୁସରଣ କରିବାରେ କି ଆଦର୍ଶ ଥିଲା? ଅନୁସରଣ କରିବାରେ ଆଦର୍ଶ ହେଉଛି କୁକୁର। ଅପସନ୍ ସି। ତତ୍କାଳୀନ ସମାଜର ଅବାଧ୍ୟ ତାମସିକତା ପ୍ରତି ବିବେକାନନ୍ଦଙ୍କର କ'ଣ ପ୍ରକାଶ ପାଉଛି? ତତ୍କାଳୀନ ସେଇ ସମୟରେ ଯେଉଁ ସମାଜ ଥିଲା ତା ପ୍ରତି ବିବେକାନନ୍ଦଙ୍କ କ୍ରୋଧ ପ୍ରକାଶ ପାଇଛି। ନେକ୍ସଟ କ୍ୱେଶ୍ଚନ ଦେଖିବା ବୋମା ପରି ଫାଟି ପଡ଼ିବାର ଶକ୍ତି ଅର୍ଜନ ପାଇଁ ବିବେକାନନ୍ଦଙ୍କର କେଉଁ କାର୍ଯ୍ୟ ବାକି ଥିଲା? ଏହାର ଆନ୍ସର ହେଇଯିବ 7 ସମୁଦ୍ର ଡେଇଁଯିବା। ଅପସନ୍ ବି। ନେକ୍ସଟ କେଉଁମାନଙ୍କୁ ନ ବଦଳାଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ? ଏହାର ଆନ୍ସର ହେବ ମଣିଷକୁ। ମଣିଷର ଚିନ୍ତାଧାରାକୁ ମାନସିକତାକୁ ନ ବଦଳାଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ। ନେକ୍ସଟ ଦେଖିବା ଠାକୁରଙ୍କର କେଉଁ ଅବଶେଷକୁ ନରେନ ସାଥିରେ ନେଇଥିଲେ? ଠାକୁରଙ୍କର ପବିତ୍ର ଦେହାବଶେଷ। ଅପସନ୍ ବି ହେବ ରାଇଟ୍। ପ୍ରଜାର ମଙ୍ଗଳ ବିଧାନ କ୍ଷମତା କାହା ହାତରେ ଅଛି? ପ୍ରଜାର ମଙ୍ଗଳର ବିଧାନର ଯେଉଁ କ୍ଷମତା ସେଟା ନିଶ୍ଚିତ ଭାବେ ରାଜା ହାତରେ ଥାଏ। ଅପସନ୍ ବି। ମହୀଶୂରର କେଉଁ ମହାରାଜା ସ୍ୱାମୀଜୀଙ୍କର ଅନୁରକ୍ତ ଭକ୍ତ ଥିଲେ? ତ ମହୀଶୂରର ଜଣେ ମହାରାଜା ଥିଲେ, ସେ ଥିଲେ ସାର ଓୟାଦିୟାର ବାହାଦୁର, ଯିଏକି ସ୍ୱାମୀଜୀଙ୍କର ଅନୁରକ୍ତ ଭକ୍ତ ଥିଲେ। ନେକ୍ସଟ ଦେଖିବା କେଉଁ ମହର୍ଷିଙ୍କ ଅସ୍ଥିରେ ଅମୋଘ ଅସ୍ତ୍ର ତିଆରି ହୋଇଥିଲା? ତ ସେ ମହର୍ଷି ଜଣକ ହେଉଛନ୍ତି ଦଧିଚି। ଅପସନ୍ ଡି। ବିବେକାନନ୍ଦ କ'ଣ ସଂଗ୍ରହ କରି ବିଶାଳ ହୃଦୟରେ ସଞ୍ଚୟ କରିବାକୁ ଚାହିଁଲେ? ତ ସେ ଯେତେ ଲୋକଙ୍କର ଆର୍ତ୍ତନାଦ ଓ ଅଶ୍ରୁବୁନ୍ଦାକୁ ନିଜ ହୃଦୟରେ ନିଜର ବିଶାଳ ହୃଦୟରେ ସଞ୍ଚିତ କରି ରଖିବାକୁ ଚାହିଁଲେ। ନେକ୍ସଟ ବିବେକାନନ୍ଦ ଭାରତ ଭ୍ରମଣ କରି ଶେଷରେ କେଉଁଠାରେ ପହଞ୍ଚିଲେ? ଶେଷରେ ସେ ପହଞ୍ଚିଥିଲେ ଯାଇକି କୋଉଠି? ଅପସନ୍ ବି ଦକ୍ଷିଣରେ। ଯୁଦ୍ଧ ଘୋଷଣା କରିବା ପୂର୍ବରୁ ବିବେକାନନ୍ଦ କେଉଁ ବେଶରେ ନିଜର ଯୋଦ୍ଧାମାନଙ୍କୁ ଠାବ କରିଗଲେ? ତ ଯୁଦ୍ଧ ସେ କାହା ବିରୋଧରେ ଘୋଷଣା କରିଥିଲେ? ନା ପ୍ରବଳ ପ୍ରତାପୀ ଏଇ ଯେ ଦାରିଦ୍ର୍ୟ ବିରୋଧରେ। ସେଇ ଦାରିଦ୍ର୍ୟ ବିରୋଧରେ ଯୁଦ୍ଧ ଘୋଷଣା କରିବା ପୂର୍ବରୁ ସେ କେଉଁ ବେଶରେ ନିଜର ଯୋଦ୍ଧାମାନଙ୍କୁ ଠାବ କରିଥିଲେ? ତ ସେ ହେଉଛି ଛତ୍ରପତି ସନ୍ନ୍ୟାସୀ ରୂପରେ। ଅପସନ୍ ସି। ଆମେରିକାରୁ ଫେରିବା ପରେ ସ୍ୱାମୀଜୀଙ୍କର କାହା ସହ ଧର୍ମ ବିଷୟରେ ଆଲୋଚନା ହୋଇଥିଲା? ତ କିଛି ପଣ୍ଡିତ ବ୍ୟକ୍ତି ଯେଉଁମାନେ ଥିଲେ କି ଗୁଜୁରାଟୀ ପଣ୍ଡିତ,
ତାଙ୍କ ସହିତ ଧର୍ମ ବିଷୟରେ ଶାସ୍ତ୍ର ବିଷୟରେ ଆଲୋଚନା ହୋଇଥିଲା। ସଂସ୍କୃତରେ କଥା କହୁ କହୁ ସ୍ୱାମୀଜୀ କଣ ଭୁଲ କଲେ? ସ୍ୱାମୀଜୀ ବ୍ୟାକରଣଗତ କିଛି ଭୁଲ କହିଦେଲେ। ବ୍ୟାକରଣଗତ ଯେତେବେଳେ ଭୁଲ ହେଇଗଲା, ସେ ଗୁଜୁରାଟୀ ପଣ୍ଡିତ ମାନେ ସମସ୍ତେ ହଲ୍ଲା କରିକି ଆମେ ସ୍ୱାମୀଜୀଙ୍କୁ ହରେଇ ଦେଲୁ। ତ ନେକ୍ସଟ ଦେଖିବା, କେଉଁମାନଙ୍କର ଗୋରୁ ମଢ ଉପରେ ଦୃଷ୍ଟି ଥାଏ। ତ ସେଇ ଯୋଉ ଘଟଣାଟି ଥିଲା, ବ୍ୟାକରଣଗତ ସେ ଭୁଲ କହିଦେଲେ ଗୁଜୁରାଟୀ ପଣ୍ଡିତ ମାନଙ୍କୁ ଏବଂ ପଣ୍ଡିତ ମାନେ ଏଥିରେ ନିଜର ବିଜୟ ଉଲ୍ଲାସ ମନେଇଲେ। ତ ଏଇ କଥାଟା ଶ୍ରଦ୍ଧାନନ୍ଦ ସେ ଦେଖିଥିଲେ ଏବଂ ସେ ଘଟଣାଠୁ ସେ ଠାକୁରଙ୍କ ଗୋଟେ କଥା ସେ ମନେ ପକେଇଥିଲେ, ଯୋଉଟା କି ହଉଛି କଣ, ଗୋରୁ ମଢ, ଯୋଉଟା ଚିଲ ଆଉ ଶାଗୁଣା, ଅପସନ ବି। ଚିଲ ଆଉ ଶାଗୁଣା କଣ, ବହୁ ଉପରେ ଉଡନ୍ତି କିନ୍ତୁ ତାଙ୍କର ଦୃଷ୍ଟି ଖୁବ ନିମ୍ନ ଥାଏ, ଗୋରୁର ମଡ ଉପରେ ଥାଏ। ଏଇ କଥା ସେ ଗୁଜୁରାଟୀ ପଣ୍ଡିତ ମାନଙ୍କ ଉଦ୍ଦେଶ୍ୟରେ ସେ ଚିନ୍ତା କରିଥିଲେ ବା ଭାବିଥିଲେ ଏବଂ ଠାକୁରଙ୍କ କଥାଟିକୁ ମନେ ପକେଇଥିଲେ। ନେକ୍ସଟ ଦେଖିବା, ଗୁଜୁରାଟୀ ପଣ୍ଡିତ ମାନେ କେଉଁ ଉଦ୍ଦେଶ୍ୟରେ ଆସିଥିଲେ? ସେମାନେ ତ ଶାସ୍ତ୍ର ଆଲୋଚନା କରିବାକୁ ଆସିଥିଲେ, କିନ୍ତୁ ସେ ଶାସ୍ତ୍ର ଆଲୋଚନାରେ ପରାସ୍ତ କେମିତି କରିବେ ସ୍ୱାମୀଜୀଙ୍କୁ, ସେଇ ଉଦ୍ଦେଶ୍ୟ ନେଇକି ଆସିଥିଲେ। ଅର୍ଥାତ୍ ତାଙ୍କର ମୂଳ ଉଦ୍ଦେଶ୍ୟ କୌଣସି ଶାସ୍ତ୍ର ପୁରାଣ ବିଷୟରେ ଆଲୋଚନା ନଥିଲା, ବରଂ କେମିତି କୌଣସି ଉପାୟରେ ସ୍ୱାମୀଜୀଙ୍କୁ ସେମାନେ ପରାସ୍ତ କରିବେ, ସେଇ ଉଦ୍ଦେଶ୍ୟ ନେଇକି ଆସିଥିଲେ। ତ 69 ଦେଖିବା, ପଣ୍ଡିତ ମାନେ ଧୁଆ ଧୁଇ ହୋଇ ହେବାକୁ କେଉଁଠାକୁ ଗଲେ? ତ ପଣ୍ଡିତ ମାନେ ବିଜୟର ଉଲ୍ଲାସ ମନେଇ ନେଲା ପରେ ଧୁଆ ଧୋଇ ହେବାକୁ ସେମାନେ ଯାଉଥିଲେ, ଅପସନ ବି, ଗଙ୍ଗା କୂଳକୁ। ନେକ୍ସଟ, ଶାସ୍ତ୍ରବୋଧ ପଣ୍ଡିତ ମାନେ ବେଦ ବେଦାନ୍ତ ଧର୍ମଶାସ୍ତ୍ର ଉପରେ କଣ କୁଡାଇଥିଲେ? ତ ସେ ବହୁତ ଆବର୍ଜନା କୁଡାଇଥିଲେ। ଯୋଉମାନେ ଶାସ୍ତ୍ରଘୋଷ ପଣ୍ଡିତ ଥିଲେ, ସେମାନେ ଆମ ଭାରତୀୟ ବେଦ ବେଦାନ୍ତ ଧର୍ମଶାସ୍ତ୍ର ଉପରେ କଣ କରିଥିଲେ ନା, ବହୁତ ସାରା ଆବର୍ଜନା କୁଡାଇ ଦେଇଥିଲେ। ତ ତାଙ୍କୁ ସବୁ ସଫା କରିବାରେ ଯିଏକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, ସେ ହଉଛନ୍ତି ସ୍ୱାମୀ ବିବେକାନନ୍ଦ। ଦେଖିବା, ବିବେକାନନ୍ଦ ଗାଜୀପୁରରେ କେଉଁ ସିଦ୍ଧ ଯୋଗୀଙ୍କୁ ସାକ୍ଷାତ କରିଥିଲେ? ସେ ହଉଛନ୍ତି ଅପସନ ସି, ପାୱାହାରୀ ବାବା। ତାପରେ ନେକ୍ସଟ କ୍ୱେଶ୍ଚନ, ବିବେକାନନ୍ଦ ଗାଜୀପୁରରେ କାହାର ଶିଷ୍ୟତ୍ୱ ଗ୍ରହଣ କରିବାକୁ ଇଚ୍ଛା କରିଥିଲେ? ତ ବିବେକାନନ୍ଦ ଗାଜୀପୁରରେ ସେଇ ପାୱାହାରୀ ବାବାଙ୍କର ହିଁ ହଉଛି ବ୍ୟକ୍ତିତ୍ୱରେ ସେ ବହୁତ ଆକର୍ଷିତ ହେଇଥିଲେ ଏବଂ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ ମଧ୍ୟ ସେ ଇଚ୍ଛା କରିଥିଲେ, କିନ୍ତୁ ସେ ଶିଷ୍ୟ ହୋଇନଥିଲେ। ଏମିତି ଲାଗୁଥିଲା ଯେମିତି ଯେତେଥର ସେ ଚାହୁଁଥିଲେ ଯାଇକି ଏ କଥା ସେ ବାବାଜୀଙ୍କୁ କହିବା ଲାଗି, ତା ପୂର୍ବରୁ କେହି ଜଣେ ରାତିରେ ଆସିକି ତାଙ୍କୁ ବାରଣ କରୁଥିଲା, ନରେନକୁ କେହି ଜଣେ ବାରଣ କରୁଥିଲା, ଆଉ ସେ କହିପାରୁ ନଥିଲେ ବା ଶିଷ୍ୟତ୍ୱ ଗ୍ରହଣ କରି ନଥିଲେ। କିନ୍ତୁ ସେ ଇଚ୍ଛା କରିଥିଲେ ପାୱାହାରୀ ବାବାଙ୍କ ଶିଷ୍ୟତ୍ୱ ଗ୍ରହଣ କରିବାକୁ। ନେକ୍ସଟ ଦେଖିବା, କେଉଁ ବ୍ୟାକୁଳତା ବିବେକାନନ୍ଦଙ୍କୁ ଶାନ୍ତିରେ ରଖାଇ ଦେଇ ନଥିଲା? ତ ୟାର ଆନ୍ସର ହେଇଯିବ, ସମାଜରେ ଜମିଥିବା କୁଢ କୁଢ ଆବର୍ଜନା ଦୂର କରିବା ପାଇଁ ଯୋଉ ବ୍ୟାକୁଳତା ବିବେକାନନ୍ଦଙ୍କୁ ଶାନ୍ତିରେ ରଖାଇ ଦେଇ ନଥିଲା। ନେକ୍ସଟ, କଣ ଦେଖି ବିବେକାନନ୍ଦଙ୍କ ହୃଦୟ ହାହାକାର କରି ଉଠିଥିଲା? ତ ଦିନକୁ ମୁଠାଏ ଭାତ ଖାଇବାକୁ ନ ପାଇ ଗଛର ପତ୍ର ଚେର ଖାଇ ଭୋକ ମାରୁଥିବା ସାନ୍ତାଳ ମାନଙ୍କ ଅତିଥି ସତ୍କାର ଦେଖି ତାଙ୍କ ହୃଦୟ ହାହାକାର କରି ଉଠିଥିଲା। ନେକ୍ସଟ, ସାରା ଦେଶରେ ବିବେକାନନ୍ଦ କେଉଁମାନଙ୍କୁ ଦେଖି ନୂତନ ଜ୍ଞାନ ପାଇଲେ? ସାରା ଦେଶ ବୁଲିକି ସେ ଯୋଉ ଦେଶରେ ବୁଭୁକ୍ଷୁ ଜନତା, ତାର ଦୁଃଖକୁ ଦେଖି, ତାର କଷ୍ଟକୁ ଦେଖି ସେ ନୂତନ ଜ୍ଞାନ ପାଇଥିଲେ। ସେଇ ନୂତନ ଜ୍ଞାନଟି ଥିଲା କଣ ନା, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ବୁଭୁକ୍ଷୁ ଜନତାଙ୍କ ପାଇଁ ଆମେ ସନ୍ନ୍ୟାସୀ ଗଣ କଣ କରିଛୁ? ଏ ପ୍ରଶ୍ନ କାହା ମନରେ ଆସିଥିଲା? ଏ ପ୍ରଶ୍ନ ଆସିଥିଲା ବିବେକାନନ୍ଦଙ୍କ ମନରେ। ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହି ଉକ୍ତିଟିକୁ ନରେନ କାହାଠାରୁ ଶୁଣିଥିଲେ? ସେ ଶୁଣିଥିଲେ ରାମକୃଷ୍ଣ ନିଜ ଗୁରୁଙ୍କ ଠାରୁ। ଭାରତର କେଉଁଠାରେ ବିବେକାନନ୍ଦଙ୍କର ପ୍ରଭାବ ବିଶେଷ ଭାବରେ ଅନୁଭୂତ ହୋଇଥିଲା? ତ ବିଶେଷ ଭାବରେ ଅନୁଭୂତ ହୋଇଥିଲା ମାଡ୍ରାସରେ।
ଚୁମ୍ବକ ଲୁହାକୁ ତା ଆଡ଼କୁ ଟାଣି ନେଲା ପରି ଲୋକମାନଙ୍କୁ କେଉଁ ମାର୍ଗରେ ମୁହାଇ ଦେବାର ବିବେକାନନ୍ଦ ଅସଲ ଶକ୍ତି ଥିଲା। ତ ତାଙ୍କର ସେ ଚାହୁଁଥିଲେ ଲୋକ ଧର୍ମ ଓ ତ୍ୟାଗ ମାର୍ଗରେ ମୁହେଇ ଯାଆନ୍ତୁ। ତେଣୁ ତାଙ୍କୁ ସେହି ଧର୍ମ ତ୍ୟାଗ ମାର୍ଗରେ ମୁହାଇ ଦେବାରେ ବିବେକାନନ୍ଦ ଅସଲ ଶକ୍ତି ତାଙ୍କର ଥିଲା। ନମ୍ବର 80 ଆମେ ପହଞ୍ଚିଲେ କି ଖ୍ରୀଷ୍ଟ, ବୁଦ୍ଧ ଓ ଶ୍ରୀ ରାମକୃଷ୍ଣଙ୍କ ପରି ଅବତାରଙ୍କର କେଉଁ ଶକ୍ତି ଥିଲା ବୋଲି ବିବେକାନନ୍ଦ କହୁଥିଲେ। ତ ଯିଏ ଥିଲେ ଅବତାରୀ ପୁରୁଷ ଖ୍ରୀଷ୍ଟ, ବୁଦ୍ଧ, ରାମକୃଷ୍ଣ, ତାଙ୍କ ପାଖରେ ମଣିଷକୁ ସ୍ପର୍ଶ ମାତ୍ରକେ ବଦଳାଇ ଦେବାର ଶକ୍ତି ଥିଲା। ତ ୟାର ଆନ୍ସର ହେବ ବି। ସ୍ୱାମୀଜୀଙ୍କର ବିଦେଶ ଯାତ୍ରାର ସମ୍ବଳ କଣ ଥିଲା? ତ ସ୍ୱାମୀଜୀ ଯେ ବିଦେଶ ଗଲେ ଆମେରିକାର ଚିକାଗୋ, ତ ସେତେବେଳେ ତାଙ୍କର ଯୋଉ ସମ୍ବଳ ଥିଲା, ସମ୍ବଳଟି କେଉଁଠୁ ଆସିଥିଲା? ସର୍ବସାଧାରଣଙ୍କ ଚାନ୍ଦାରୁ ତାଙ୍କ ଶିଷ୍ୟମାନେ ସେଇଟା ଯୋଗାଡ଼ କରିଦେଇଥିଲେ। ନେକ୍ସଟ ଦେଖିବା 82 କନ୍ୟାକୁମାରୀରେ ଧ୍ୟାନସ୍ଥ ହୋଇ ବିବେକାନନ୍ଦ କଣ କରିବାକୁ ସ୍ଥିର କଲେ? କନ୍ୟାକୁମାରୀରେ ଯେତେବେଳେ ଧ୍ୟାନସ୍ଥ ହେଲେ, ସେ ସ୍ଥିର କଲେ କି ତାଙ୍କୁ ଦରିଆ ପାରି ଯିବାକୁ ପଡ଼ିବ। ଅପସନ ସି। ନେକ୍ସଟ ଦକ୍ଷିଣରେ ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରି ସ୍ୱାମୀଜୀ କେଉଁଠି ପହଞ୍ଚିଲେ? ତ ଦକ୍ଷିଣରେ ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରି ଶେଷରେ ସେ ପହଞ୍ଚିଲେ ଯାଇକି କୋଉଠି? ନା ରାମେଶ୍ୱର। ଅପସନ ବି। ରାମେଶ୍ୱର ଠାରୁ ବିବେକାନନ୍ଦ କେଉଁଠିକି ଗଲେ? ରାମେଶ୍ୱରରୁ ସେ ଗଲେ ଅପସନ ଡି କନ୍ୟାକୁମାରୀ। ନେକ୍ସଟ କନ୍ୟାକୁମାରୀ ପାହାଡ଼ ଉପରକୁ ବିବେକାନନ୍ଦ କିପରି ଗଲେ? ତାଙ୍କ ପାଖରେ ନାଉରିଆକୁ ଦବା ଲାଗି କଉଡ଼ିଟିଏ ମଧ୍ୟ ନଥିଲା, କିଛି ନଥିଲା। ତ ସେ କଣ କଲେ ନା ସମୁଦ୍ରରେ, ସାର୍କ ସଂକୁଳ ସମୁଦ୍ରରେ ପହଁରି ପହଁରି ଯାଇକି ସେ ପାହାଡ଼କୁ ପହଞ୍ଚିଗଲେ। ଜଗଜ୍ଜନନୀ କେଉଁ ବେଶରେ ମହାଦେବଙ୍କୁ ପ୍ରତୀକ୍ଷା କରି ରହିଛନ୍ତି? ଅପସନ ବି କନ୍ୟା ବେଶରେ। କାହାର ଚରଣ ବନ୍ଦନା କରି ବିବେକାନନ୍ଦ ବିଦେଶ ଯାତ୍ରା ନିମିତ୍ତ ସଂକଳ୍ପବଦ୍ଧ ହେଲେ? ତ ସେ ଜଗଦମ୍ବାଙ୍କ ଚରଣ ବନ୍ଦନା କରି ସେ ବିଦେଶ ଯାତ୍ରା ନିମିତ୍ତ ସଂକଳ୍ପବଦ୍ଧ ହେଲେ। ବିବେକାନନ୍ଦଙ୍କ ମତରେ ସନ୍ନ୍ୟାସୀର ବ୍ରତ କଣ? ସନ୍ନ୍ୟାସୀର ବ୍ରତ ହେଉଛି ଦରିଦ୍ର ନାରାୟଣର ସେବା। ଅପସନ ଏ। ନେକ୍ସଟ ହରିନାଥଙ୍କ ସନ୍ନ୍ୟାସ ନାମ କଣ ଥିଲା? ତ ହରିନାଥଙ୍କ ସନ୍ନ୍ୟାସ ନାମ ଥିଲା ଅପସନ ବି ସ୍ୱାମୀ ତୁରୀୟାନନ୍ଦ। କାହାଙ୍କର ସନ୍ନ୍ୟାସ ନାମ ସ୍ୱାମୀ ଅଭେଦାନନ୍ଦ? ଏହାର ଆନ୍ସର ହେଇଯିବ କାଳୀପ୍ରସାଦ। କାଳୀପ୍ରସାଦଙ୍କର ସନ୍ନ୍ୟାସ ନାମ ହେଉଛି ସ୍ୱାମୀ ଅଭେଦାନନ୍ଦ। ନେକ୍ସଟ ଦେଖିବା ଗୁଜୁରାଟୀ ପଣ୍ଡିତଙ୍କ ବିବେକାନନ୍ଦ ଧର୍ମ ବିଷୟରେ ଆଲୋଚନା କରୁଥିବା ବେଳେ କିଏ ଦେଖିଥିଲେ? ସିଏ ଥିଲେ ସ୍ୱାମୀ ଶୁଦ୍ଧାନନ୍ଦ। ବିବେକାନନ୍ଦ ସଦାନନ୍ଦଙ୍କ ସହ ଦିନ ଦିନ ଭୋକ ଉପାସରେ କଟାଇ କଣ ଅଙ୍ଗୀ ନିଭାଇଥିଲେ? ଦରିଦ୍ର ଲୋକଙ୍କ ଦୁଃଖ। ଅପସନ ସି। ନେକ୍ସଟ ହେଉଛି ରାମକୃଷ୍ଣଙ୍କ କେଉଁ ଶିଷ୍ୟ ମଠ ପରିତ୍ୟାଗ କରି କେବେ ବି ବାହାରକୁ ଯାଇନଥିଲେ? ତ ସିଏ ହେଉଛନ୍ତି ସ୍ୱାମୀ ରାମକୃଷ୍ଣାନନ୍ଦ, ଯିଏକି ସ୍ୱାମୀ ବିବେକାନନ୍ଦଙ୍କ ସହିତ ମଧ୍ୟ ପ୍ରଥମ 2 ବର୍ଷ ମଠର ସଂଗଠନ କାମରେ ଲାଗି ପଡ଼ିଥିଲେ। କିନ୍ତୁ ପରେ ବିବେକାନନ୍ଦ ସେ ତୀର୍ଥ ଭ୍ରମଣରେ ବାହାରିଗଲେ, କିନ୍ତୁ ରାମକୃଷ୍ଣାନନ୍ଦ କେବେ ମଧ୍ୟ ମଠ ପରିତ୍ୟାଗ କରିନାହାନ୍ତି। କାଳେ କେବେ ଉଡ଼ି ଯାଇଥିବା ଚଢ଼େଇ ପୁଣି ଥରେ ଫେରି ଆସିବ ଭାବିକି ସେ ସବୁବେଳେ ମଠକୁ ଜଗିକି ରହିଲେ। ତାପରେ ରାମକୃଷ୍ଣ ବିବେକାନନ୍ଦଙ୍କୁ କଣ ହେବାକୁ ଭାବୁଥିଲେ? ସେ ଭାବୁଥିଲେ କି ବିବେକାନନ୍ଦ ଗୋଟେ ବିରାଟ ବଡ଼ ବୃକ୍ଷ ସାଜନ୍ତୁ, ଯାହା ତଳେ ସେ ହଉଛି ଅସଂଖ୍ୟ ଯିଏ ହଉଛି ଦୁଃଖୀ ରଙ୍ଗୀ ଅସହାୟ, ତାକୁ ସେ ତାଙ୍କରି ସେଇ ଛାୟା ତଳେ ସେ ଆଶ୍ରୟ ଦେବେ ବୋଲିକି ସେ ଭାବୁଥିଲେ। ଅର୍ଥାତ୍ ଜଗତର କଲ୍ୟାଣ କରିବାକୁ ସେ ଇଚ୍ଛା ପ୍ରକାଶ କରୁଥିଲେ। ନେକ୍ସଟ ଦେଖିବା ତୀର୍ଥ କରିବା ଅପେକ୍ଷା କେଉଁ ସୁଯୋଗ ବିବେକାନନ୍ଦଙ୍କ ପାଖରେ ପଡ଼ୁଥିଲା? ତୀର୍ଥ କରିବା ଅପେକ୍ଷା ତୀର୍ଥ ବାହାନାରେ ସେ ବିଶାଳ ଭାରତର ଦରିଦ୍ର ଜନତାଙ୍କ ସହ ଘନିଷ୍ଠ ହବା, ନିକଟତର ହବାର ତାଙ୍କୁ ଗୋଟେ ସୁଯୋଗ ବହୁତ ବଡ଼ ତାଙ୍କ ପାଖରେ ଥିଲା। ନେକ୍ସଟ ବିବେକାନନ୍ଦ କେଉଁମାନଙ୍କ ଆତିଥ୍ୟ ଗ୍ରହଣ କରିବାକୁ ଭଲ ପାଉଥିଲେ? ବିବେକାନନ୍ଦ
ଭଲ ପାଉଥିଲେ। ଯିଏ ସବୁ ଥିଲେ ସମାଜରେ ତଳିଆ ବର୍ଗର ଲୋକ ସେ ସମୟରେ ତାଙ୍କୁ କୁହାହଉଥିଲା, ତାଙ୍କର ଆତିଥ୍ୟ ଗ୍ରହଣ କରିବାକୁ ସେ ଖୁବ୍ ଭଲ ପାଉଥିଲେ। ବିବେକାନନ୍ଦ କେଉଁ କଥାକୁ ସନ୍ନ୍ୟାସୀର ଯଥାର୍ଥ ବ୍ରତ ଭାବରେ ଠିକ୍ ବୋଲି ଭାବିନେଲେ? ଯଥାର୍ଥ ବ୍ରତ ଭାବରେ ସେ ହଉଛି ଅପସନ୍ ଏ ଦରିଦ୍ର ନାରାୟଣର ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ଏହି କଥାକୁ ସେ ଠିକ୍ ବୋଲି ଭାବିଲେ। ସ୍ୱାମୀଜୀଙ୍କର ଚକ୍ଷୁରେ କେଉଁ ଶକ୍ତି ଥିବାର ପଣ୍ଡିତମାନେ କହିଥିଲେ? ଗୋଟେ ମୋହିନୀ ଶକ୍ତି ଅଛି ବୋଲିକି ସେମାନେ କହିଥିଲେ। ଅପସନ୍ ଏ। କାହାର ସତ୍କାର୍ଯ୍ୟ କରିବାର କ୍ଷମତା ନାହିଁ? ସତ୍କାର୍ଯ୍ୟ କରିବାର କ୍ଷମତା ଗରିବ ପ୍ରଜାର ନାହିଁ। ସେ ଚାହିଁଲେ ବି କରିପାରିବ ନାହିଁ। ସେ ନିଜେ ଯେତେବେଳେ ଗରିବ ପ୍ରଜା ଦିନକୁ ଦି ଓଳି ଦି ମୁଠା ସେ ନିଜ ପାଇଁ ଯୋଗାଡ଼ କରିପାରୁନି, ସେତେବେଳେ ସେ ଅନ୍ୟ ପାଇଁ କିପରି ତା ପାଖରେ ବା କ୍ଷମତା ଆସିବ? ସେ କଣ କରିପାରିବ? ତେଣୁ ଯେ ଗରିବ ପ୍ରଜା ତାର ଅନ୍ୟର କିଛି ସତ୍ କାର୍ଯ୍ୟ କରିବା ପାଇଁ ତାର ନିଜସ୍ୱ ଇଚ୍ଛା ଥିଲେ ମଧ୍ୟ ତାର କ୍ଷମତା ନାହିଁ। ଦେଖିବା, ନରେନ ଭାବ ବିହ୍ୱଳ ହୋଇ କେଉଁ ରାତିରେ ଯୀଶୁଙ୍କ ପ୍ରେମ ଓ କାହାଣୀ ବଖାଣିଥିଲେ? ତ ସେଇ ରାତିଟି ଥିଲା ଖ୍ରୀଷ୍ଟମାସ ଇଭର ରାତି। ସେମିତି କିଏ ମଣିଷମାନଙ୍କର ଦୀର୍ଘଶ୍ୱାସ ଓ ଅଶ୍ରୁର ଶତ୍ରୁ ସଂହାର ଅସ୍ତ୍ର ନିର୍ମାଣର ମନ୍ତ୍ର ଜାଣିଥିଲେ? ସିଏ ଥିଲେ ବିବେକାନନ୍ଦ। କେଉଁ ଘଟଣାଟି ବିବେକାନନ୍ଦଙ୍କ ଭିତରେ ଏକ ବଡ଼ ପରିବର୍ତ୍ତନର ସୂତ୍ରପାତ କରିଥିଲା? ବଡ଼ ପରିବର୍ତ୍ତନର ସୂତ୍ରପାତ କରିଥିଲା ଯେଉଁ ଘଟଣାଟି, ସେଟା ହଉଛି କ୍ଷେତରୀ ମହାରାଜାଙ୍କ ଆତିଥ୍ୟ ଗ୍ରହଣ ସମୟରେ ସମ୍ବର୍ଦ୍ଧନା ସଭାରେ ବାଇଜୀଙ୍କର ଆବେଗପୂର୍ଣ୍ଣ ସଙ୍ଗୀତ ଯୋଉ ଥିଲା, ସେଟା ଶ୍ରବଣ କରିବା ପରେ ବିବେକାନନ୍ଦଙ୍କ ଭିତରେ ଗୋଟିଏ ବଡ଼ ପରିବର୍ତ୍ତନର ସୂତ୍ରପାତ କରିଥିଲା। ସାରା ଭାରତ ବର୍ଷ ଘୁରି ବୁଲି ବିବେକାନନ୍ଦ କେଉଁଠାରେ ପହଞ୍ଚିଲା ବେଳକୁ କ୍ଳାନ୍ତ ହୋଇ ପଡ଼ିଥିଲେ? ସାରା ଭାରତ ବର୍ଷ ବୁଲି ବୁଲି ସେ ଯେତେବେଳେ କନ୍ୟାକୁମାରୀରେ ଯାଇ ପହଞ୍ଚିଲେ, ସେତେବେଳେ ସେ ଖୁବ୍ କ୍ଳାନ୍ତ ହୋଇ ପଡ଼ିଥିଲେ। କନ୍ୟାକୁମାରୀ ଅପସନ୍ ସି। ନେକ୍ସଟ, କେଉଁ ସ୍ଥାନରେ ବିବେକାନନ୍ଦ ସ୍ଥିର କରିଥିଲେ ଯେ ତାଙ୍କୁ ଦରିଆ ପାରି ଯିବାକୁ ହବ? ତ ସେଇଟା ଥିଲା ବି କନ୍ୟାକୁମାରୀ। ତାପରେ କଣ ବିବେକାନନ୍ଦଙ୍କୁ ଅସ୍ଥିର କଲା? ବିବେକାନନ୍ଦଙ୍କୁ ଅସ୍ଥିର କଲା ତାଙ୍କ ଭିତରେ ଯୋଉ ପ୍ରଚଣ୍ଡ ଶକ୍ତି ଥିଲା, ସେ ଦରିଦ୍ର ଜନତାକୁ ପାଖରୁ ଦେଖି ତାଙ୍କ ଦୁଃଖ କଷ୍ଟକୁ ନିଜେ ଅଙ୍ଗେ ନିଭେଇ ସେ ବେଶୀ ଦିନ ଧରି ବରାହନଗରରେ ରହିପାରିନଥିଲେ। ତାଙ୍କ ଭିତରେ ହିଁ ଯୋଉ ପ୍ରଚଣ୍ଡ ଶକ୍ତି ଥିଲା, ସେଇ ଶକ୍ତି ତାଙ୍କୁ ଅସ୍ଥିର କରି ପକାଇଲା। ତାଙ୍କୁ ବରାହନଗରରେ ଆଉ ରଖିଦେଲାନି। ସେ ଝଡ଼ ପରି ସେଠାରୁ ବାହାରିକି ଗଲେ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଖେତରୀର ବାଇଜୀଙ୍କ କଥା ସ୍ୱାମୀଜୀ କାହାକୁ କହିଥିଲେ? ଖେତରୀର ବାଇଜୀଙ୍କ କଥା ସ୍ୱାମୀଜୀ କହିଥିଲେ ଭଗିନୀ ନିବେଦିତାଙ୍କୁ। ଅପସନ୍ ସି। ସାରା ଭାରତ ପରିଭ୍ରମଣ କରିସାରିଲା ପରେ ବିବେକାନନ୍ଦ ଆଉ କେଉଁଠାକୁ ଫେରି ନଥିଲେ? ସେ ଆଉ ବରାହନଗର ଫେରି ନଥିଲେ। କେଉଁ ଜ୍ଞାନ ଶାସ୍ତ୍ର ପୁରାଣ ଦେଇପାରେ ନାହିଁ? ତ ଏହାର ଆନ୍ସର ହେବ ବିଭିନ୍ନ ପ୍ରକାର ଲୋକଙ୍କ ସହ ମିଶିବା ଫଳରେ, ବିଭିନ୍ନ ସ୍ଥାନ ଭ୍ରମଣ କରିବା ଫଳରେ ଯେଉଁ ଜ୍ଞାନଟି ଲବ୍ଧ ହୁଏ, ସେ ଜ୍ଞାନ କୌଣସି ବି ଶାସ୍ତ୍ର ପୁରାଣ ଦେଇପାରେ ନାହିଁ। ତାପରେ ନେକ୍ସଟ ଦେଖିବା, ଦେଶ ସାରା କଣ ଦେଖି ବିବେକାନନ୍ଦ ଆପଣାକୁ ଧିକ୍କାର କରୁଥିଲେ? ଦେଶ ସାରା ସେ ଯେତେବେଳେ ଦେଖୁଥିଲେ ଦାରିଦ୍ର୍ୟର ନିରଙ୍କୁଶ ରାଜତ୍ୱ ସବୁଆଡେ ତାର କାୟା ବିସ୍ତାର କରିକି ରଖିଛି, ସେତେବେଳେ ବିବେକାନନ୍ଦ ଆପଣାକୁ ଧିକ୍କାର କରୁଥିଲେ। ନୈନିତାଲରେ ଥିବା ସରୋବରର ନାମ କଣ? ତ ନୈନିତାଲରେ ଥିବା ସରୋବରର ନାମ ହଉଛି ନୈନି ସରୋବର। ଅପସନ୍ ଡି। ନେକ୍ସଟ,
ନୈନି ନିକଟରେ ଯେଉଁ ଦୁଇ ଜଣ ରମଣୀ ନିବେଦିତାଙ୍କ ସହ ଆଳାପ କରୁଥିଲେ ସେମାନେ କିଏ ଥିଲେ? ସେମାନେ ଥିଲେ ବାଇଜୀ। ଦୁଇ ଜଣ ବାଇଜୀ ଥିଲେ। କିଏ ପ୍ରତିଜ୍ଞା ସାର୍ଥକ ଥିଲେ? ପ୍ରତିଜ୍ଞା ସାର୍ଥକ ଥିଲେ ବିବେକାନନ୍ଦ। ଜଗତରେ ସବୁ କେଉଁ ପ୍ରକାର କର୍ମ ଏକୁଟିଆ ମଣିଷଙ୍କ ଦ୍ଵାରା ସମ୍ପନ୍ନ ହେଇଛି? ତ ଜଗତରେ ସବୁ ହଉଛି ଯେତେ ବି ହଉଛି ମହାନ କର୍ମ ସେ ସବୁ ଏକୁଟିଆ ମଣିଷ ଦ୍ଵାରା ସମ୍ପନ୍ନ ହୋଇଛି। ନରେନ କେଉଁପରି ବୀର ପୁରୁଷ ଥିଲେ? ନରେନ କଣ ଥିଲେ ନା ଦୃଢ ମନ ଥିଲେ। ଅପସନ ସି। ନରେନଙ୍କୁ ଶ୍ରୀ ରାମକୃଷ୍ଣ ଭଲ ଭାବରେ କଣ ଦେଖେଇ ଦେଇଥିଲେ? ଶ୍ରୀ ରାମକୃଷ୍ଣ ନରେନଙ୍କ ଗୁରୁ। ସିଏ ନରେନଙ୍କର ଜୀବନର କଣ ରହିବ କର୍ମ ଆଉ ଲକ୍ଷ୍ୟ ତାକୁ ସେ ଦେଖେଇ ଦେଇଥିଲେ। ମସିହାରେ ବିବେକାନନ୍ଦ ପ୍ରଥମ କରି ପରିଭ୍ରମଣରେ ବାହାରିଥିଲେ। ପ୍ରଥମ କରି ପରିଭ୍ରମଣରେ ବାହାରିଥିଲେ ଅପସନ ବି 1886ରେ। ଶ୍ରୀରାମକୃଷ୍ଣ ବିବେକାନନ୍ଦଙ୍କର କଣ ସାଜିଥିଲେ? ରାମକୃଷ୍ଣ ବିବେକାନନ୍ଦଙ୍କର ଧାତ୍ରୀ ସାଜିଥିଲେ। ଏବଂ ଦକ୍ଷିଣେଶ୍ୱର ହେଇଥିଲା କଣ? ଏନ୍ତୁଡିଶାଳ। ନେକ୍ସଟ, ଶ୍ରୀରାମକୃଷ୍ଣଙ୍କ ସହିତ ନରେନଙ୍କର କେତେ ବର୍ଷର ସମ୍ପର୍କ? ତ ୟାର ଆନ୍ସର ହଉଛି 5-6 ବର୍ଷର ସମ୍ପର୍କ। ଅପସନ ସି। ଦିବ୍ୟ ଅନୁଭୂତି କାହା କୃପା ବିନା ଲଭ୍ୟ ନୁହେଁ? ସେ ହଉଛନ୍ତି ଗୁରୁ। ଅପସନ ସି। ଗୁରୁ କୃପା ବିନା କେବେ ବି ଲଭ୍ୟ ନୁହେଁ। କେତେବେଳେ ନରେନଙ୍କର ଆକାଂକ୍ଷିତ ଶୁଭ ମୁହୂର୍ତ୍ତ ଉପସ୍ଥିତ ହୋଇଥିଲା? ସନ୍ଧ୍ୟାବେଳେ। ଅପସନ ସି। ନରେନ କିପରି ସମାଧିରେ ବୁଡ଼ିଗଲେ? ନରେନ ଜ୍ଞାନ ଶୂନ୍ୟ ହୋଇ ସମାଧିରେ ବୁଡ଼ିଗଲେ। ନରେନଙ୍କର ଅନ୍ତର କେଉଁଥିରେ ପରିପୂର୍ଣ୍ଣ ଥାଏ? ନରେନଙ୍କର ଅନ୍ତର ଅପୂର୍ବ ଦିବ୍ୟ ଆନନ୍ଦରେ ପରିପୂର୍ଣ୍ଣ ଥାଏ। ଶରତ କୁମାର ମହାନ୍ତିଙ୍କର ଜନ୍ମ କେଉଁ ଜିଲ୍ଲାରେ? ତ ତାଙ୍କ ସେ ଜନ୍ମ ହେଇଥିଲେ କଟକ ଜିଲ୍ଲାରେ। କଟକ ଜିଲ୍ଲାରେ। ଲେଖକଙ୍କ ଜନ୍ମ କେଉଁ ଗ୍ରାମରେ? ତାଙ୍କ ଗାଁର ନାଁ ଥିଲା କଣ? ନା ଗାଁର ନାଁ ଥିଲା ଜରିପଡା। କଟକର ଜରିପଡା। ଲେଖକ ପ୍ରବୃତ୍ତିରେ କିପରି ଥିଲେ? ଲେଖକ ପ୍ରବୃତ୍ତିରେ ଥିଲେ କଣ? ମନନଶୀଳ। ଅପସନ ସି। ନରେନରୁ ବିବେକାନନ୍ଦ ଲେଖକଙ୍କର କେଉଁ ପୁସ୍ତକର ଅଂଶ ବିଶେଷ? ଏଟା ହଉଛି ଛତ୍ରପତି ବିବେକାନନ୍ଦ। ଅପସନ ବି। ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ କେତେ ବର୍ଷ ହୋଇଥିଲେ? ତ ସେ ହେଇଥିଲେ 22 ବର୍ଷ। ଅପସନ ଏ। ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବାର କେତେ ବର୍ଷ ପୂର୍ବରୁ ତାଙ୍କ ନରେନଙ୍କ ପିତା ଇହଧାମ ତ୍ୟାଗ କରିଥିଲେ? ତ ଏହାର ଆନ୍ସର ହଉଛି 1 ବର୍ଷ। ନରେନ କାହାକୁ ହରାଇ ଏକୁଟିଆ ହୋଇଗଲେ? ନରେନ ତାଙ୍କ ଦୁଇ ପିତା ଜନ୍ମଦାତା ଏବଂ ବିଦ୍ୟାଦାତା ଗୁରୁଙ୍କୁ ହରାଇ ସେ ଏକୁଟିଆ ହୋଇଗଲେ। ଅପସନ ବି। ନରେନ ଏକୁଟିଆ ସତ କିନ୍ତୁ କଣ ନୁହନ୍ତି? କିନ୍ତୁ ସେ ଦୁର୍ବଳ ନୁହନ୍ତି। ଅପସନ ଏ। ଶ୍ରୀ ଶରତଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମ କଣ? ଶ୍ରୀ ଶରତଚନ୍ଦ୍ର ଗୁପ୍ତ ଯିଏ ହଉଛନ୍ତି ସ୍ୱାମୀ ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟ ତାଙ୍କ ସନ୍ନ୍ୟାସୀ ନାମ ହଉଛି ସ୍ୱାମୀ ସଦାନନ୍ଦ। ଅପସନ ଏ। ଠାକୁରଙ୍କ ନାମରେ କଣ ପାଇବାର ବାଟ ବି ଯୁବକ ମାନଙ୍କର ନଥିଲା? ଭିକ ମୁଠାଇ ପାଇବାର ମଧ୍ୟ ବାଟ ନଥିଲା। ଅପସନ ଡି। ଶିଷ୍ୟମାନଙ୍କୁ ବରାହନଗର ଠାରେ ପୁରୁଣା କୋଠା ଦେଇଥିବା ଶ୍ରୀ ରାମକୃଷ୍ଣଙ୍କର ଗୃହସ୍ଥ ଭକ୍ତଙ୍କର ନାମ କଣ? ସେ ଗୃହସ୍ଥ ଭକ୍ତ ଥିଲେ ବି ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର। ଦ୍ୱିତୀୟ ବାର ବିବେକାନନ୍ଦ କେଉଁଠାକୁ ଗଲେ? ଦ୍ୱିତୀୟ ବାର ବିବେକାନନ୍ଦ ଗଲେ ବରାହନଗର। 134 ଆନ୍ସର ହେଇଯିବ ହରିଦ୍ୱାର। ହରିଦ୍ୱାର। ତ ୟାର ଆନ୍ସର ହେବ ଅପସନ ଏ ହରିଦ୍ୱାର।
ନରେନ ସଦଳ ବଳେ କେଉଁଠାକୁ ଆସିଥିଲେ? ନରେନ ସଦଳ ବଳେ ଆସିଥିଲେ ଅନ୍ତପୁରକୁ। ଆଚ୍ଛା, ଅନ୍ତପୁରକୁ ସେ ଯାଇଥିଲେ ଶିଷ୍ୟଙ୍କ ସହିତ ବାବୁରାମଙ୍କ ମାଙ୍କର ନିମନ୍ତ୍ରଣ ଫଳରେ। ସଦଳ ବଳେ କେଉଁଠାକୁ ଆସିଥିଲେ କହିଲେ ଆମେ ଆଉ କଣ କହିବା ନା ବରାହନଗର ସେ ଗଲେ। ତାଙ୍କ ଗୁରୁଙ୍କ ଅନ୍ତପରେ ଅର୍ଥାତ୍ ତାଙ୍କ ଗୁରୁଙ୍କ ଅନ୍ତପରେ ସେମାନେ କେଉଁଠାରେ ରହିବେ କଣ କରିବେ କିଛି ବିଚାର କରିପାରୁନଥିଲେ। ସେଇ ସମୟରେ ତାଙ୍କୁ ଯୋଉ ରାମକୃଷ୍ଣଙ୍କ ଜଣେ ଯିଏ ଥିଲେ ଗୃହସ୍ଥ ଭକ୍ତ ସିଏ ତାଙ୍କୁ ବରାହନଗରରେ ଥିବା ପୁରୁଣା କୋଠା ଦାନ କରିଥିଲେ ଏବଂ ସେମାନେ ସଦଳବଳେ ସେହି ସ୍ଥାନକୁ ଆସିଥିଲେ। ତ ସେଇଥିପାଇଁ ଆନ୍ସର ହେବ ସି। ଅଳ୍ପ ଦିନ ଭିତରେ ପରିତ୍ୟକ୍ତ ଭୂତ କୋଠି କିପରି ସ୍ଥାନରେ ପରିଣତ ହେଲା? ତ ସେଇଟା ଗୋଟେ ସେଇ କଥା ସେଇ ଜାଗା କଥା କୁହାହଉଛି ବରାହନଗର କୋଠା କଥା। ଯୋଉଟା ଗୋଟେ ଭୂତ କୋଠି ପରି ପଡି ରହିଥିଲା ସିଏ ପବିତ୍ର ସ୍ଥାନରେ ପରିଣତ ହେଇଗଲା। ତ ଅପସନ ଏ ହେଇଯିବ ରାଇଟ୍। ଯୁବକମାନେ ମାସ ମାସ ଧରି କଣ ଲଗାଇ ଭାତ ଖାଇଛନ୍ତି? ତ ସେମାନେ କଇଁଚି କାକୁଡି ପତ୍ର ସିଝା ଆଉ ଲୁଣ ଲଗେଇ ଭାତ ଖାଇଛନ୍ତି। ବାହାରକୁ ଯିବା ପାଇଁ ଯୁବକମାନେ କଣ ପାଇନାହାନ୍ତି? ନା ଜମା ଲୁଗା କପଡା। ଖଣ୍ଡିଏ ଲୁଗା ପାଇନାହାନ୍ତି। ପ୍ରବନ୍ଧରେ ଯାହା ଲେଖା ହେଇଛି ଖଣ୍ଡିଏ ଲୁଗା ପାଇନାହାନ୍ତି, ଭଲ ଲୁଗା ପାଇନାହାନ୍ତି। ଠାକୁରଙ୍କର କଣ ଯୁବକ ମାନଙ୍କୁ ଏକାଠି କରି ରଖିଥିଲା? ତ ଯୁବକ ମାନଙ୍କୁ ଯେ ଏକାଠି କରି ରଖିଥିଲା ସେ ଏକା ହଉଛି ଠାକୁରଙ୍କର ହିଁ ଆଦର୍ଶ ଆଉ ପ୍ରେମ ଥିଲା। ଦୁଃଖ କଷ୍ଟରେ ପଡି ବି ଯୁବକ ମାନଙ୍କର କଣ ଭାଙ୍ଗି ପଡି ନଥିଲା? ତାଙ୍କର ମନୋବଳ ଭାଙ୍ଗି ନଥିଲା। ଅପସନ ବି। କିଏ ନରେନଙ୍କ ପାଖକୁ ଆସି ମା ସବୁ ଦେଖେଇଦେଲେ ବୋଲି କହିଲେ? ସେ ଥିଲେ ଠାକୁର ଶ୍ରୀ ରାମକୃଷ୍ଣ। ଶ୍ରୀ ରାମକୃଷ୍ଣ ନରେନଙ୍କୁ କଣ ଚାହାନ୍ତି ବୋଲି କେତେ ଦିନ ପୂର୍ବରୁ ପଚାରିଥିଲେ? ଏହାର ଆନ୍ସର ହେଇଯିବ କିଛି ଦିନ ପୂର୍ବରୁ। କିଛି ଦିନ ପୂର୍ବରୁ ହିଁ ଶ୍ରୀ ରାମକୃଷ୍ଣ ନରେନଙ୍କୁ ପଚାରିଥିଲେ ଯେ ସେ କଣ ଚାହାନ୍ତି। ସୁଖଦେବଙ୍କ ପରି କେତେ ଦିନ ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ କହିଥିଲେ? ସୁଖଦେବଙ୍କ ପରି ସେ ଚାହାନ୍ତି କି 5-6 ଦିନ ପର୍ଯ୍ୟନ୍ତ ସେ ସମାଧିରେ ଲୀନ ହୋଇ ରହିବେ। ତ ଯେତେବେଳେ ରାମକୃଷ୍ଣଙ୍କୁ ପଚାରିଥିଲେ କି ତୁ ନରେନଙ୍କୁ ଯେ ସେ କଣ ଚାହାନ୍ତି ତାର ଉତ୍ତରରେ ସେ କହିଥିଲେ ତାଙ୍କର ଇଚ୍ଛା ହୁଏ କି ସେ ସୁଖଦେବଙ୍କ ପରି 5-6 ଦିନ ସମାଧିରେ ଲୀନ ହୋଇ ରୁହନ୍ତେ ଆଉ କେବଳ ଦେହ ରକ୍ଷା ପାଇଁ ଆସିକି ଖାଦ୍ୟ ଗ୍ରହଣ କରନ୍ତେ ପୁଣି ସମାଧିରେ ଲୀନ ହେଇଯାଆନ୍ତି। ଏଇପରି ତାଙ୍କର କିଛି ଇଚ୍ଛା ରହିଥିଲା। ତ ସେଥିପାଇଁ ଅପସନ ସି ହବ ରାଇଟ୍। ତାପରେ ଦେଖିବା ନରେନକୁ କେଉଁ ବୃକ୍ଷ ହେବାର ଗୁରୁ ରାମକୃଷ୍ଣ ଆଶା ପୋଷଣ କରିଥିଲେ? ତ ଏହାର ଆନ୍ସର ହେଇଯିବ ବଟ ବୃକ୍ଷ। ବିଶାଳ ବଟ ବୃକ୍ଷ ହବା ପାଇଁ ସେ ଆଶା ପୋଷଣ କରିଥିଲେ। ନରେନ କଣ ଚାହୁଁଛନ୍ତି ବୋଲି ରାମକୃଷ୍ଣ କହିଥିଲେ? ରାମକୃଷ୍ଣ କହିଥିଲେ କି ତୁ କେବଳ ତୋର ନିଜର ମୁକ୍ତି ଚାହୁଁଛୁ, ମୁଁ ଭାବୁଥିଲି ତୁ ଗୋଟେ ବିଶାଳ ବଟ ବୃକ୍ଷ ହବୁ ବୋଲି। ତ ସେ ଦୃଷ୍ଟିରୁ ଅପସନ ଏ ହବ ରାଇଟ୍। ନରେନ କେବଳ ନିଜର ମୁକ୍ତି ଚାହୁଁଛନ୍ତି ବୋଲିକି ରାମକୃଷ୍ଣ କହିଥିଲେ। କିନ୍ତୁ ସେ କଣ ସେମିତି ଚାହୁଁଥିଲେ ଆଗରୁ? ସେ ଚାହୁଁନଥିଲେ। କିନ୍ତୁ ନରେନକୁ ସେ ଧିକ୍କାର କହିଥିଲେ କି ତୁ କେବଳ ନିଜର ମୁକ୍ତି କଥା ଚିନ୍ତା କରୁଛୁ। ତାପରେ ବିଶାଳ ବୁଭୁକ୍ଷୁ ଜନସମାଜର ଦୁର୍ଦ୍ଦଶା ମୋଚନ ପାଇଁ କଣ ଆଚରଣ କରାଯିବ? ଆଚରଣ କରାଯିବ ତ ସେବା ବ୍ରତ। ଅପସନ ବି। ବିବେକାନନ୍ଦଙ୍କ ଭିତରେ ଥିବା ପ୍ରଚଣ୍ଡ ଶକ୍ତି କେଉଁ ପଥ ନ ପାଇ ସର୍ବଦା ଅସ୍ଥିର ହେଲା? ନିଗମନ ପଥ ନ ପାଇ ସର୍ବଦା ଅସ୍ଥିର ହେଲା। ବିବେକାନନ୍ଦ କେଉଁମାନଙ୍କୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଲେ? ତ ବିବେକାନନ୍ଦ ଜନତାକୁ ପୂଜା କରିବାକୁ ଆଗେଇ ଆସିଥିଲେ। ସ୍ଵୟଂ ଜନାର୍ଦ୍ଦନ ରୂପେ ତାଙ୍କୁ ପୂଜା କରିବାକୁ ଆଗେଇ ଆସିଥିଲେ। ଭୋକିଲା ଲୋକଙ୍କର ଦୁଃଖ ଦେଖି ନିଜ ଆଖିରେ ଦେଖି ନରେନଙ୍କର ହୃଦୟ କଣ ହେଇଥିଲା? ବିଗଳିତ ହୋଇଯାଇଥିଲା। ଅପସନ ସି ହବ ରାଇଟ୍। ଗୃହଧାମ ତ୍ୟାଗ କରିବା ପୂର୍ବରୁ କେଉଁମାନଙ୍କୁ ନରେନଙ୍କ ହାତରେ ସମର୍ପି ଦେଇଥିଲେ? ଶ୍ରୀ ରାମକୃଷ୍ଣ କେଉଁମାନଙ୍କୁ ନରେନଙ୍କ ହାତରେ ସମର୍ପି ଦେଇଥିଲେ? ତ ଏହାର ଆନ୍ସର ହେଇଯିବ ତରୁଣ ଶିଷ୍ୟ ମାନଙ୍କୁ। ଶ୍ରୀ ରାମକୃଷ୍ଣଙ୍କର ଯେତେ ବି ତରୁଣ ଶିଷ୍ୟ ଥିଲେ ବିବେକାନନ୍ଦଙ୍କ ସମେତ ସେ ସମସ୍ତଙ୍କୁ ସେଇ ବିବେକାନନ୍ଦଙ୍କ ହାତରେ ସମର୍ପି ଦେଇଥିଲେ।
ବିବେକାନନ୍ଦ ଭାରତ ଭ୍ରମଣ ଯାତ୍ରା କେଉଁଠାରୁ ଆରମ୍ଭ ହୋଇଥିଲା? ତ ବିବେକାନନ୍ଦଙ୍କ ଭାରତ ଭ୍ରମଣ ଯାତ୍ରା ଆରମ୍ଭ ହୋଇଥିଲା ବରାହନଗର ଠାରୁ। ଥରେ ସ୍ୱାମୀଜୀ ଆଦିବାସୀ ବସ୍ତିରେ କେଉଁମାନଙ୍କ ଅତିଥି ହୋଇଥିଲେ? ଆଦିବାସୀ ବସ୍ତିରେ ସେ ସାନ୍ତାଳ ମାନଙ୍କ ଅତିଥି ହୋଇଥିଲେ। ସରଳ ଲୋକମାନଙ୍କ ପାଇଁ କିଛି କରି ନ ପାରିବାର ଅକ୍ଷମତାରେ ଭାଙ୍ଗି ପଡ଼ି ବିବେକାନନ୍ଦ ଜଙ୍ଗଲରେ କାହାର ଶିକାର ହେବା ପାଇଁ ଚାହିଁଥିଲେ? ସେ ଚାହିଁଲେ କି ସେ ବାଘ ତାଙ୍କୁ ଶିକାର କରିକି ଖାଇଯାଉ ବା ବାଘର ସେ ଆହାର ହୁଅନ୍ତୁ ବୋଲି ସେ ଭାଙ୍ଗି ପଡ଼ି ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ। କି ସେ ସରଳ ଲୋକମାନଙ୍କ ପାଇଁ କିଛି କରିପାରୁନାହାନ୍ତି। ନେକ୍ସଟ, କେଉଁଠାରେ ବିବେକାନନ୍ଦଙ୍କ ଖେତରୀ ମହାରାଜାଙ୍କୁ ଆତିଥ୍ୟ ଗ୍ରହଣ କରିଥିଲେ? କେଉଁଠାରେ ବିବେକାନନ୍ଦ ଖେତରୀ ମହାରାଜାଙ୍କ ଆତିଥ୍ୟ ଗ୍ରହଣ କରିଥିଲେ? ସେଟା ହଉଛି ଅପସନ ଏ ରାଜପୁତନା। ଏତିକି ଥିଲା ଆଜିକାର MCQs। ଟୋଟାଲ ଆମେ 154 MCQs କୁ ଦେଖିଲେ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଲାଇକ୍ କରିଦେବ। ଆଉ ଭିଡ଼ିଓଟା ଟିକେ ଲଙ୍ଗ ବି ହେଇଯାଇଛି। ଆଉ ତଥାପି ସବୁ ଯାହା ବି ଇମ୍ପୋର୍ଟାଣ୍ଟ MCQs ଅଛି ତାହା ଆମେ ଦେଖିନେଲେ। ତ ଆଜିକାର ଭିଡ଼ିଓରେ ଏତିକି। ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହବ।